ପିଲାମାନେ ଆଜି ଆମେ ସଂଖ୍ୟାମାଳୀ ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖିବା। ସଂଖ୍ୟାମାଳୀ ସାହାଯ୍ୟରେ ଦେଖ এইটা হচ্ছে গোটে সংখ্যামাଳୀ ଆଉ ଏଇଗୁଡାକ ହଉଛି ପୋଷାକ କ୍ଲିପ। ତେବେ ଆମେ ସଂଖ୍ୟାମାଳୀ ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଶିଖିବା ତା ପୂର୍ବରୁ ତୁମେ ଆଗ এই সংখ্যামাଳୀ ବିଷୟରେ ଟିକେ ଧାରଣା ପାଇଯାଉ। এই ସଂଖ୍ୟାମାଳୀରେ এইଭଳିଆ 10ଟି ଘର 10ଟି ପ୍ରକାର ଅଛି, ଅର୍ଥାৎ ଦୁଇଟି ରଙ୍ଗର 10ଟି ଲେଖାଏଁ ଅଛି। ଧଳା 10ଟି, ନାଲି 10ଟି, ପୁଣି ଧଳା 10ଟି, ନାଲି 10ଟି, ଏହିପରି ସର୍ବମୋଟ ଏଠି 100ଟି ମାଳି ଅଛି। କେତେଟି ମାଳି ଅଛି? 100ଟି ମାଳି ଅଛି। ତେବେ এই 100ଟି ମାଳି କୁ ନେଇକି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କେମିତି କରିବା? ଯୋଗଫଳ କିନ୍ତୁ 100 ଭିତରେ ରହିବ। ଯୋଗଫଳ 100 ଭିତରେ ରହିବ। ତେବେ ଆମେ ପ୍ରଥମେ ଗୋଟେ ଉଦାହରଣ ନେବା। 65 ଯୁକ୍ତ 23 ର ଆମର ଯୋଗଫଳ କେତେ ହେବ? 65 ଯୁକ୍ତ 23 ର ଯୋଗଫଳ କେତେ ହେବ? ସର୍ବପ୍ରଥମେ ଆମେ କଣ କରିବା? এই ମାଳିରେ ଯୋଉ ସର୍ବମୋଟ 100ଟି ମାଳି ଅଛି, ପ୍ରଥମେ ଆମେ এই ଯୋଉ পেপর ক্লিপ ଆମର ପୋଷାକ କ୍ଲିପ ରୁ ଗୋଟିଏ କ୍ଲିପ କୁ ଆମେ এই ମୁଣ୍ଡରେ ଲଗାଇବା। এই ମୁଣ୍ଡରେ ଲଗାଇଲେ ଗୋଟେ କ୍ଲିପ। ତାପରେ ଆମର ପ୍ରଥମ ସଂଖ୍ୟା ହେଲା 65। 65ଟି ମାଳିକୁ ଆମେ ପ୍ରଥମ ଗଣିବା। ତେଣୁ ଆମେ ଗୋଟେ ଗୋଟେ ଗଣିଲେ ବହୁତ ସମୟ ଲାଗିବ। ତେଣୁ ଆମେ এই যে ଦେଖିଲୁ এই 10ଟି ରଙ୍ଗର ଯୋଉ ଅଛି, କେତେଟା? 10ଟି ଅଛି। ତେଣୁ ଏ 10ଟି ଗଲା, ତାପରେ ପୁଣି 10ଟି ଗଲା, 20ଟି, ତାପରେ ପୁଣି 10ଟି ହେଲା, କେତେ ହେଲା? 30, ତାପରେ ପୁଣି 10, କେତେ ହେଲା? 40, ତାପରେ ପୁଣି 10, 50, ତାପରେ ଆସିଲା ପୁଣି 10, 60। ଆମର 65ଟି ଗଣିବା। ଏଥିରେ ବର୍ତ୍ତମାନ ଆମେ ଗଣିଛୁ 60ଟି। 10, 20, 30, 40, 50, 60। ଆଉ 5ଟି ଗଣିବା। 1, 2, 3, 4, 5, 65ଟି ହେଲା। ତେଣୁ 65ଟି ମାଳି ଏଠି ଆସିଲା। ଆମେ 65 ସହିତ 23 ର ଯୋଗ କର। ବର୍ତ୍ତମାନ ଆମେ କଣ କରିବା ନା ଏଇଠି ଗୋଟେ କ୍ଲିପ ଲଗେଇଦବା। ଏଇଠି ଗୋଟେ କ୍ଲିପ ଲଗେଇଦବା। ଏଇଠି ଗୋଟେ କ୍ଲିପ ଲଗେଇଦେବା। ଏଇଠି ବର୍ତ୍ତମାନ କ୍ଲିପ ଗୋଟେ ଲଗେଇଦବା। ବର୍ତ୍ତମାନ 65 ସହିତ 23 ର ଯୋଗ କର। ବର୍ତ୍ତମାନ ଏପଟକୁ ଯୋଉ ମାଳିକା ରହିଲା ସେଥିରେ ଆମେ 23ଟି ଗଣିବା। କେତେଟା ଗଣିବା? 23ଟି। ଗୋଟେ ଗୋଟେ କରି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ପ୍ରଥମେ ଆମେ ଗଣିଥିଲେ 65ଟି, ତାପରେ ଗଣିଲେ 23ଟି। ତାପରେ এই 23ଟି ଯୋଉଠି ଗଣିଲେ ତା ପାଖରେ ଆମେ ଗୋଟେ କ୍ଲିପ ଲଗେଇଦବା। ଏଠି ଗୋଟେ କ୍ଲିପ ଲଗେଇଦବା। ବର୍ତ୍ତମାନ ଦେଖ ଆମର ମଝିରେ ଯୋଉ କ୍ଲିପଟା ଅଛି, এই যে ମଝିରେ କ୍ଲିପଟା, এই ମଝିର କ୍ଲିପକୁ ଆମେ ବର୍ତ୍ତମାନ ଖୋଲିଦବା। ମଝି କ୍ଲିପକୁ ଖୋଲିଦବା। ଖୋଲିଦେଲା ପରେ ବର୍ତ୍ତମାନ ଆମର যে ଦୁଇ ମୁଣ୍ଡରେ ଯୋଉ ଦୁଇଟା କ୍ଲିପ ଅଛି, এই ଦୁଇ ମୁଣ୍ଡର ଦୁଇଟା କ୍ଲିପର ମାଳି ଗୁଡାକୁ ବର୍ତ୍ତମାନ ଗଣିବା। କଣ କରିବା? ଗଣିବା। ବର୍ତ୍ତମାନ এই ଦୁଇ ମୁଣ୍ଡରେ ଯୋଉ ଦୁଇଟା କ୍ଲିପ ଅଛି ତା ମାଳି ଗୁଡାକ ଗଣିବା। ବର୍ତ୍ତମାନ କେତେ ହେଲା ଦେଖିବା। ବର୍ତ୍ତମାନ ଏଠି ଅଛି କେତେ? ସବୁ ଗୁଡାକ ଜାଣିଛେ ଆମେ ଜାଣିଛେ ପ୍ରତ୍ୟେକର 10ଟି ଲେଖାଏଁ ଅଛି। ତେଣୁ ଇଏ 10, ଇଏ ହେଲା 10, 20, 30, ଏଠି ହେଲା 40, ତାପରେ 50, 60, 70, 80, 80 ପରେ ଏଠି ଅଛି 1, 2, 3, 4, 5, 6, 7, 8। অর্থাৎ 80 ପରେ ଆମେ ଗଣିବା 81, 82, 83, 84, 85, 86, 87, 88। ତେବେ 65 ଏବଂ 23 ର ଯୋଗଫଳ ବାହାରିଲା କେତେ? ନା 88 ବାହାରିଲା। କେତେ ବାହାରିଲା?